आवास गृह निर्माण को नहीं राज्य रे अनेक बाद विवाद प्रतिवादक सृष्टि होता एपरिक आवास बंटन में अनेक अनियमितता दुर्नीतिर गंध बाढ़ साधारण लोक तो राजनेता माने किंतु यार भितर जिला प्रशासन अपारग पुणी पदार पड़ी केन्द्र पक्ष अनुदान आसु राज्य सरकार खर्च करना केउंटी अहेतुक विलंब करछन्ति जहाँ एबे सीधासळख काठ गड़ा पुरी जिला प्रशासन जहाँ प्रकल्प निर्देशक सूचना पखापाखि छत वर्ष भितर पखापाखि 6000 घर निर्माण करु जदि टार्गेट कथा कह 14579 घर टार्गेट था कि से मात्र 6000 घर ही निर्माण कराखापाखि आहरी 8000 घर निर्माण करना अर्थात जदि परसेंट कथा कह 50% कम करना जिला प्रशासन जहाँ को नहीं एवं मुंडविंधार कारण पाली जिला प्रशासन एने की आम सीधा सख आलोचना करवा आम समस्त ब्रह्मगिरी विधायक ललित विद्यात महापात्र अच्छा किंतु यह पूर्व आवास योजना को लेकिन बीजेपी पक्ष अनेक प्रतिवाद आज्ञा जानवाक चाहिए विशेष भाव में पूरी जिले में 14000 टार्गेट थी बे मात्र 6000 अचीव कर जिला प्रशासन अपारग ना दुर्नीति कर सठिक भाव निर्माण हो पार नहीं देखो यहाँ को दुईट पर्यायर कह प्रथम कथ हूँ 2020-21 जा 2019-20 जाए गोटे पर्याय अच्छी से पर्यायर कौन है ना निश्चित भाव जिला प्रशासन जो अधिकारी मैंने अंतर अपारगता जो आज यह परिस्थिति सृष्टि देखो तो देखो जिते 2019-20 जाए से व्यापक अनियमित से गोटे कथा जनसाधारण मध्य क्रोध अच्छी से गोटे कथा किंतु ये कहीं कार्यक्रम टी शेष हो पारे से विषय मुझे कह प्रथम देखु जो फर्स्ट फेज रे गवर्नमेंट पॉलिसी थिला कि प्लिंथ जाए करेंगे वर्क ऑर्डर जो जड़े हिताधिकारी को वर्क ऑर्डर मिल से वर्क ऑर्डर सहित 70000 टंका जिते ये घर परिमाण थिला से 15000 वर्क ऑर्डर सहित दिहला और 120000 टंका जिते दिहला से वर्क ऑर्डर सहित 20000 टंका दिहला जिते प्लिंथ वर्क ऑर्डर 20000 टंका नहीं कि 15000 टंका नहीं कि जड़े हिताधिकारी प्लिंथ कर देउतला प्लिंथ परे पुणी ताकर जो अच्छा जीआरएस एग्जीक्यूटिव ऑफिसर आउ एपाय स्पेशली गोटे जो टैग ऑफिसर गवर्नमेंट देता ए तीन जन आसिकी यार फोटो उठे सारापर द्वितीय पर्यायर टंका आसार कथा किंतु जदि गोटे लोक प्लिंथ कर सारापर सेकेंड फेज्रे टा ठीक समय दिजना तेज से कौली भाव में घर कर आप देखु जो फर्स्ट फेज्रे जो मुझे 19-20 कहती अनल जो हिताधिकारी चयन अनल होता बहु लोक जाणिना समस्ते तो पाठुआ नुहत कि समस्ते अनल व्यवस्था जानते तेनालीर ना ए PWL रे ना अच्छी बट से जानती से हिताधिकारी ना आई बट से मैं व्यक्तिगत भाव से जाना कि घर पाई तेनाली दायित्व था प्रशासनिक अधिकारी दायित्व था जे लोक जो लोकटी पाई घर ताकि जनवा कथा जे तुम ना ये घर घर तालिकार तुम ना अच्छी वर्क ऑर्डर सहित टंका देवार व्यवस्था करवा कथा किंतु ये सब मानने आमर जो मैंने अच्छा दायित्व अच्छा से मैंने चरम विफलता करफलता जो आज ये परिस्थिति सृष्टि होती सेकेंड फेज्रे आउ गोटे कह 20-21 गवर्नमेंट नुआ गोटे पॉलिसी कर नुआ पॉलिसी रे कौन है ना हिताधिकारी प्रथमे प्लिंथ कर प्लिंथ कर सारापर तापर ताक पेमेंट दिहब 20000 टाँग पेमेंट करूँ देखु आमर जो फाइलिन फनी होता है 2019 मसीह से आमर साधारण लोकंर गरीब लोकंर आर्थिक मेरुदंड पूरा भांगी जाते बड़े गोटे गरीब हरिजन लोकटी कौटू 20000 टाँग आणिक प्रिंट कर आपण कहते हैं प्लिंथ नक जाए पैसा दिहबन प्लिंथ कर सारा पैसा दब से प्रथम 20000 टाँग कौटू आने कौटू कर हिसाब से गोटे कथा जना पड़ी जेहतु सरकार पक्ष टा जोगे दबार जिला प्रशासन टंके जोगे दबार के विलंब कर घर निर्माण हो पार निश्चित निश्चित भाव में टंका जदि सठिक समय टाटा पहुँचवनी तेज गरीब लोकटी कौली भाव में कर देखु ये आवास योजना क्या दिह जो मैंने सब तल स्तर लोक अच्छा जो मान कि ना से सुविधापी केन्द्र सरकार प्रधानमंत्री जो अच्छी प्रत्येक लोकंर छात उपरे मुंड छात घर टे हम
ଯଦି ସେମାନଙ୍କ ପାଇଁ ଯଦି ଟଙ୍କାର ସୁବିଧା ଆପଣ ପ୍ରଥମରୁ କରିବେନି ତେବେ ସେ କେଉଁଭଳି କରିବେ? ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି ଯେ ଆପଣ 2019-20 ଯାଇ ଆପଣ ଯେଉଁମାନେ ବି ଏ ଘର କରିଛନ୍ତି, ଯେଉଁ ବୋନସ୍ର କଥା ଥିଲା ଯେ ଆପଣ 4 ମାସରେ କମ୍ପ୍ଲିଟ୍ କରିଦେଲେ ଘର ଆପଣଙ୍କୁ 20,000 ଟଙ୍କାର ବୋନସ୍ ମିଳିବ ଏବଂ 6 ମାସରେ କଲେ ଆପଣଙ୍କୁ 10,000 ଟଙ୍କାର ବୋନସ୍ ମିଳିବ। ଆପଣ ଦେଖନ୍ତୁ ବ୍ରହ୍ମଗିରି ବ୍ଲକ୍ରେ ବୋଧେ କୌଣସି ଲୋକ ଏତେବେଳେ ସେ ବୋନସ୍ ଟଙ୍କା ପାଇନାହାନ୍ତି। ତା'ଠୁ ବଡ଼ି ଦୁଃଖର ବିଷୟ କ'ଣ ଅଛି? ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ ଯେ ଏଇ ଯେଉଁ 120,000 ଟଙ୍କା ଭିତରେ ଆପଣଙ୍କୁ NRGSର 90 ଡେଜ୍ ମ୍ୟାନ୍ ଡେଜ୍ର ହିସାବରେ 18,630 ଟଙ୍କା ଏଇ 120,000 ଟଙ୍କା ଭିତରେ ପାଇବା କଥା, କିନ୍ତୁ ଆମ ବ୍ରହ୍ମଗିରି ବ୍ଲକ୍ରେ କୌଣସି ଗୋଟିଏ ଲୋକ NRGSରେ 18,630 ଟଙ୍କା ପାଇନାହାନ୍ତି। ଆମେ ଯାହା ଦେଖୁଛୁ ଆପଣ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ଆପଣଙ୍କ ଲୋକମାନେ ମଧ୍ୟ ଅଭିଯୋଗ ଆଣୁଥିବେ? ନିଶ୍ଚିତ ଭାବରେ ଆଜି ଯେକୌଣସି ଗାଁକୁ ଯାଆନ୍ତୁ, ଯେତେବେଳେ ଗରିବ ଲୋକଟି ଆମେ ପ୍ରତିନିଧି ହିସାବରେ ଆମକୁ ସେ ଭୋଟ୍ ଦେଇଛନ୍ତି କି ଆମକୁ ଆଶୀର୍ବାଦ କରିଛନ୍ତି, ଯେତେବେଳେ ଆମେ ଗାଁକୁ ଯାଉଛୁ ଯେତେବେଳେ ଆମକୁ ଡାକିକି କହୁଛନ୍ତି ଏ ବିଷୟରେ। ଆଉ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଏ ପ୍ରକ୍ରିୟାରେ ନାହୁଁ, ଆମେ ଏଇ ଯେଉଁ ଚୟନ ପ୍ରକ୍ରିୟାରେ ଗୋଟିଏ MLAର କୌଣସି ଭୂମିକା ନାହିଁ, ଭୂମିକା ହେଉଛି ଆପଣଙ୍କର ସରକାରୀ ଅଧିକାରୀଙ୍କର, କିନ୍ତୁ ରୋଷର ଶିକାର ହେଉଛନ୍ତି ପ୍ରତିନିଧିମାନେ। ଆମେ ରାଜନୀତି କରୁଛୁ ବୋଲି ଲୋକ ଆମକୁ ଦୋଷ ଦେଉଛନ୍ତି ଯେ ଆମକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଏ ଚୟନ ପ୍ରକ୍ରିୟାରେ ଆମର ଭୂମିକା କୌଣସି ଭୂମିକା ଆମର ନାହିଁ। ତେଣୁ ଏଗୁଡ଼ିକ ଓଡ଼ିଶା ସରକାର ଯେଉଁ ଆବାସ ଯୋଜନା ହେଉ, ଗରିବ କଲ୍ୟାଣର କାର୍ଯ୍ୟକ୍ରମଗୁଡ଼ିକୁ ଜମା ଦଳୀୟ ଭିତରେ କରନ୍ତୁ ନାହିଁ। ଯୋଗ୍ୟ ହିତାଧିକାରୀ ଯେଉଁମାନେ ମୂଳରୁ ଆମେ କହି ଆସୁଛୁ ଯେ ଆମେ ଏଠାରେ ଦଳ ମତ ନିର୍ବିଶେଷରେ ଯେଉଁମାନେ ଗରିବ ଲୋକ ଯେଉଁମାନେ ପାଇବାକୁ ଡିଜର୍ଭ କରୁଛନ୍ତି ସେମାନଙ୍କୁ ଚୟନ କରିବାକୁ କରାଯାଉ, ଏବଂ ଦ୍ୱିତୀୟରେ ଯେଉଁ ପ୍ରକ୍ରିୟା କରିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ 2021ରେ ଯେଉଁ ନୂଆ ପଲିସି କରିଛନ୍ତି ଯେ କରିସାରିଲା ପରେ ଆମେ ଟଙ୍କା ଦେବୁ, ସେଗୁଡ଼ିକ ବନ୍ଦ କରନ୍ତୁ। ଆମେ ଏଗୁଡ଼ିକ ହେଉଛି ବାତ୍ୟା ପ୍ରପୀଡ଼ିତ ଜାଗା, ଏଗୁଡ଼ା ବ୍ରହ୍ମଗିରିରେ ସବୁବେଳେ ବାତ୍ୟା ବନ୍ୟା ଏ ସବୁବେଳେ ଲାଗି ରହିଥିବ, ତେଣୁ ଏଠାରେ ଆମର ସ୍ୱଚ୍ଛତା କେବେ ଆସିବନି, ଲୋକ ସ୍ୱଚ୍ଛ ହୋଇପାରିବେ ନାହିଁ, ଗରିବ ଲୋକ ଗରିବ ହିଁ ରହିବେ। ତେଣୁ ସେମାନଙ୍କୁ ଏ ଯେଉଁ ପ୍ରକ୍ରିୟା କରିଛନ୍ତି ଯେ କରିସାରିଲା ପରେ ଆମେ ଟଙ୍କା ଦେବୁ, ସେ ଆପଣମାନେ ତ ବୁଲୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ଲୋକମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣମାନେ ଶୁଣିଲା ପରେ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରୁନାହାନ୍ତି କାହିଁକି? କାରଣ ଲୋକମାନଙ୍କ ସମସ୍ୟା ଏଇଟା, ଲୋକମାନେ ସମାଧାନ ହେବାର ଆବଶ୍ୟକ ରହିଛି ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ ହେଉନି କ'ଣ? ନାଇଁ ନାଇଁ, ଆମେ ଅନେକଥର ଜିଲ୍ଲା ପ୍ରଶାସନ ପାଖରେ ଏ ଦାବି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଏସବୁର ଏଗୁଡ଼ିକ ନିରନ୍ତର ପ୍ରକ୍ରିୟା, ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଛୁ ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବୁ ଏବଂ ଲୋକମାନଙ୍କୁ ନ୍ୟାର୍ଯ୍ୟ ଦାବି ତାଙ୍କର ଯେଉଁ ଅଛି ନିଶ୍ଚିତ ପହଞ୍ଚିବୁ। ଶେଷ ପ୍ରଶ୍ନ ରହିବ, ଯଦି ପୁରୀ ଜିଲ୍ଲାରେ ପାଖାପାଖି 7 ବର୍ଷରେ 6,000 ଘର ନିର୍ମାଣ ହୋଇପାରେ, ତାହେଲେ ଏଇ ଅନୁସାରେ ଯଦି 30ଟା ଜିଲ୍ଲା କଥା କହିବାକୁ ଯିବା, କେଉଁଠି ନା କେଉଁଠି ରାଜ୍ୟ ସରକାର ଆବାସ ଗୃହ ନିର୍ମାଣ ପଛରେ ପଡ଼ିଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲକ୍ଷ୍ୟ ଯେ 2024 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ଘରଟିଏ ରହିବ, ସେତେବେଳେ ଯଦି ଓଡ଼ିଶା ସରକାର ଯେତେବେଳେ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଏମାନେ ଯଦି ଅସଫଳ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଠାରେ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଜନସାଧାରଣ ଦେଖୁଥିବେ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ବ୍ରହ୍ମଗିରି ବିଧାୟକ ରହିଛନ୍ତି ବିଦ୍ୟାଧର ମହାପାତ୍ରଙ୍କର। ଯେକୌଣସି ବି ଯେ ପୁରୀ ଜିଲ୍ଲାରେ ପାଖାପାଖି 8,000 ଗୃହ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ଯାହା ଜିଲ୍ଲା ପ୍ରଶାସନ ଅପାରଗ ବୋଲି ମଧ୍ୟ ଖୋଦ ବିଧାୟକ କହୁଛନ୍ତି, ତେବେ ବଡ଼ ପ୍ରଶ୍ନ ଜିଲ୍ଲା ଅଧିକାରୀ କରୁଛି କ'ଣ? ଯେତେବେଳେ ଲୋକମାନଙ୍କୁ ଘର ଦିଆଯାଉଛି, କାହିଁକି ସତର୍କ କରାଯାଉନି? କାହିଁକି ତାଙ୍କୁ ସଚେତନ କରାଯାଉନି? କାହିଁକି ଦୀର୍ଘ 7 ବର୍ଷ ହେବ 8,000 ଘର ଜିଲ୍ଲାରେ ପଡ଼ିରହିଛି? ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବେ। ଆଗାମୀ ଦିନରେ ଏହା ମଧ୍ୟ ଯଦି ପ୍ରଶାସନ ତୁରନ୍ତ କାର୍ଯ୍ୟ ନ କରେ, ତାହେଲେ ଆଗାମୀ ଦିନରେ ମଧ୍ୟ ବିଜେପି ଦୃଢ଼ ଜବାବ ଦେବ ବୋଲି ମଧ୍ୟ ଖୋଦ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ହେଲା କେବେ ଗୃହ ନିର୍ମାଣ କାର୍ଯ୍ୟ ସରୁଛି ବା ବାକି ପଡ଼ିଥିବା ଗୃହ କେବେ ନିର୍ମାଣ କାର୍ଯ୍ୟ କରିପାରୁଛି ଜିଲ୍ଲା ପ୍ରଶାସନ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।